ବଞ୍ଚିବା ପାଇଁ ଦଉନାହାନ୍ତି। ମୁଁ ତାଙ୍କ ନାଁ ଲେଖି ଦେଇଛି। ମୁଁ ଆଗରେ କହୁଛି, ମୁଁ ଇଞ୍ଜିଳା ମାନେ ଓଡ଼ିଶାରେ ଇଞ୍ଜିଳା ମାନଙ୍କର କିନ୍ନର ମାନଙ୍କର ଇଜ୍ଜତକୁ ନେଇକି ଲଢିଛି, ଆପଣଙ୍କୁ ଝଗଡ଼ା କରିଛି, ସବୁ କରିଛି। ଏଇଥି ଲେଖିକି ମୁଁ ବି ମଣିଷ, ମୁଁ ଗୋଟାଏ ଏକ୍ସପ୍ଲୋଇଟ୍ ମାର୍ଜିନାଲାଇଜ୍ କମ୍ୟୁନିଟି କି ମେନ୍ ଷ୍ଟ୍ରିମ୍ କରିବା ପାଇଁ ଆସିଥିଲି। ମୁଁ ଆଜି କହୁଛି ଆଇ ଏମ୍ ଏ ରକ୍। ଇଣ୍ଟରନ୍ୟାସନାଲି ନ୍ୟାସନାଲି ସେମାନେ ପ୍ରତ୍ୟେକ ମୋମେଣ୍ଟରେ ମୋତେ କଣ କରିଛନ୍ତି, ଆକୁ ଆର ସିବିଆଇ ତଦନ୍ତ ହଉ। ଉଇଜ ମୀରା।